କଥାକାର ଅଡିଓ ବୁକ୍ସ ଆପଣଙ୍କ ପାଇଁ ନେଇ ଆସେ ବହୁ ଲୋକପ୍ରିୟ ଓ କାଳଜୟୀ କାହାଣୀ ପ୍ରତି ସପ୍ତାହରେ। ଏସବୁ କାହାଣୀ ବିଂଶ ଶତାବ୍ଦୀରେ ସୃଷ୍ଟି। ଏପର୍ଯ୍ୟନ୍ତ 20ଟି ଗଳ୍ପ ପ୍ରସ୍ତୁତ ହୋଇସାରିଛି। 21ତମ କାହାଣୀ ଆଜି ଆସିଛି ଆପଣଙ୍କ ପାଇଁ ବାରିଷ୍ଟର ଗୋବିନ୍ଦ ଦାସଙ୍କର ବହୁ ଲୋକପ୍ରିୟ ଓ କାଳଜୟୀ ଉପନ୍ୟାସ ଅମାବାସ୍ୟାର ଚନ୍ଦ୍ର। ଉପନ୍ୟାସର ଅଡିଓ ବୁକ୍ ଅନେକ ଭାଗର ଶ୍ରେଣୀରେ ବା ସିରିଜ୍ରେ ପ୍ରସ୍ତୁତ ହୁଏ। ଏହି ଉପନ୍ୟାସ 7ଟି ଭାଗରେ 7 ସପ୍ତାହରେ ପରିବେଷଣ ହେବ। ଆଜି ତାର ପ୍ରଥମ ଭାଗ ପ୍ରସ୍ତୁତ ହେଉଛି। ବାରିଷ୍ଟର ଗୋବିନ୍ଦ ଦାସ ଥିଲେ ଲବ୍ଧ ପ୍ରତିଷ୍ଠିତ ଆଇନଜୀବୀ ଓ ସାହିତ୍ୟିକ। ତାଙ୍କ ଜନ୍ମ 1930 ମସିହାରେ ଯାଜପୁର ଜିଲ୍ଲାର କଲ୍ୟାଣପୁରଠାରେ ହୋଇଥିଲା। ସେ ଦେହତ୍ୟାଗ କରିଥିଲେ 2008 ମସିହାରେ। ଛାତ୍ର ଜୀବନରୁ ସେ ସମାଜବାଦ ଚିନ୍ତାଧାରାରେ ବିଶ୍ୱାସ ରଖୁଥିଲେ। ପରିବାରର ଇଚ୍ଛାକୁ ସମ୍ମାନ ଦେଇ ସେ ଭାରତୀୟ ପ୍ରଶାସନିକ ସେବା ଲିଖିତ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଥିଲେ, କିନ୍ତୁ ତାପରେ ସେ ଇଣ୍ଟରଭ୍ୟୁ ବା ସାକ୍ଷାତକାର ପରୀକ୍ଷା ଦେବାକୁ ଯାଇନଥିଲେ। ମଧୁସୂଦନ ଆଇନ ମହାବିଦ୍ୟାଳୟରେ ଆଇନରେ ସ୍ନାତକ ଶିକ୍ଷା ସମାପ୍ତ କରି ଲଣ୍ଡନର ଲିଙ୍କନ୍ସ ଇନ୍ରୁ ବାର୍ ଆଟ୍ ଲ ଡିଗ୍ରୀ ଲାଭ କରିଥିଲେ। ସେ 1953 ମସିହାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଓକିଲାତି ଆରମ୍ଭ କରିଥିଲେ। ସେ ଓଡ଼ିଶା ହାଇକୋର୍ଟର ବାର୍ ଆସୋସିଏସନ୍ର ସଭାପତି ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଶ୍ରୀ ଦାସ ଓଡ଼ିଶାର ପୂର୍ବତନ ଆଡଭୋକେଟ୍ ଜେନେରାଲ ଓ ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ଓକିଲାତି କରିବାରେ ପ୍ରଥମ ଓଡ଼ିଆ ବ୍ୟକ୍ତି ଥିଲେ। ସାହିତ୍ୟ ସାଧନା ଗୋବିନ୍ଦ ଦାସଙ୍କର ବ୍ୟକ୍ତିତ୍ୱର ଅନ୍ୟ ଏକ ଦିଗ। 1964 ମସିହାରେ ସେ ରଚନା କରିଥିଲେ ସେହି ଅଭୁଲା ଉପନ୍ୟାସ ଅମାବାସ୍ୟାର ଚନ୍ଦ୍ର। ଏହା ବ୍ୟତୀତ ତାଙ୍କ ଲେଖନୀରୁ ସୃଷ୍ଟି ହୋଇଛି କ୍ଷୁଦ୍ର ଗଳ୍ପ ଓ କବିତା। ତାଙ୍କର ଆତ୍ମଜୀବନୀ ହେଉଛି ସାନ ଗୋଟିଏ ଜୀବନ। ମିଶ୍ରରାଗ ଓ ଭଗ୍ନାଂଶ ତାଙ୍କର କ୍ଷୁଦ୍ର ଗଳ୍ପ ସଂକଳନ। ଅମାବାସ୍ୟାର ଚନ୍ଦ୍ର ଏଭଳି ଏକ ବ୍ୟକ୍ତିତ୍ୱର ଚରିତ୍ର ଚିତ୍ରଣ ଯାହାକୁ ତଥାକଥିତ ସମାଜ କୁହେ ଭ୍ରଷ୍ଟ। ଗୋବିନ୍ଦ ଦାସ କିନ୍ତୁ ମଣିଷକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନ ଦେଖି ତାର ଚରିତ୍ରର ବିଭିନ୍ନ ଆୟାମ ବା ଡାଇମେନ୍ସନ୍ସରେ ଦେଖିଛନ୍ତି। ଅନେକ ଶ୍ରୋତା ଏ ଉପନ୍ୟାସ ପଢ଼ିଥିବେ ଓ ଉପଭୋଗ କରିଥିବେ। ଏ ଉପନ୍ୟାସର 7ଟି ଭାଗକୁ ବିଭିନ୍ନ ସୂତ୍ରଧାରଙ୍କ ନାମରେ ନାମିତ କରାହୋଇଛି। ପ୍ରଥମ ଭାଗ ହେଲା ଚିତ୍ରଲେଖା, ଦ୍ୱିତୀୟ ଭାଗ ମିସ୍ ନୀରା, ତୃତୀୟ ଭାଗ ସଲିମ ଭାଇ, ଚତୁର୍ଥ ଭାଗ ରେସ୍ କୋର୍ସ, ପଞ୍ଚମ ଭାଗ ବାଇଜୀ, ଷଷ୍ଠ ଭାଗ ପଣ୍ଡିତଜୀ ଓ ସପ୍ତମ ଭାଗର ନାଁ ହେଲା ମନୀଷା। ଏ ଉପନ୍ୟାସ ପରିବେଷଣ କରିଛନ୍ତି ଗୋବିନ୍ଦ ଦାସଙ୍କ ସୁପୁତ୍ରୀ ଶ୍ରୀମତୀ ମୃଣାଳିନୀ ପାଢ଼ୀ। ଆସନ୍ତୁ ଶୁଣିବା ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ପ୍ରଥମ ଭାଗ ଚିତ୍ରଲେଖା। ଅମାବାସ୍ୟାର ଚନ୍ଦ୍ର ଗୋବିନ୍ଦ ଦାସ। Everyone is a moon and has a dark side which he never shows to anybody. Mark Twain. ଯିଏ ପାପ ପୁଣ୍ୟକୁ ସମାଜର ତତ୍କାଳୀନ ମୂଲ୍ୟବୋଧରେ ବିଚାର ନ କରି ମନୁଷ୍ୟତାର ନିକିତିରେ ତଉଳି ପାରିଛି, ସେହିପରି ମହାନ ବ୍ୟକ୍ତିଙ୍କ ହାତରେ ମୋର ଏ କାଉଲକୁ ସମର୍ପି ଦେଉଛି। ଗୋବିନ୍ଦ ଦାସ। ତୁମେ କାଉଲ, ତୁମର ଯନ୍ତ୍ରଣା ନାହିଁ, ନାହିଁ ଅନୁଶୋଚନା, ଭାଗ୍ୟ ବିରୁଦ୍ଧରେ ନାହିଁ ବିଦ୍ରୋହ ଅଥବା ଆତ୍ମସମର୍ପଣ, ବିଜୟ ପାଇଁ ନାହିଁ ଆଗ୍ରହ, ନାହିଁ ପରାଜୟର ଭୟ। ତୁମେ ନିର୍ବିକାର ନିରବଚ୍ଛିନ୍ନ ପୁରୁଷ, ବିତୋବିନ୍ଙ୍କ ଫୋର୍ଥ ସିମ୍ଫୋନି ପରି ନିଶ୍ଚଳ ଶାନ୍ତ, ଜୀବନର ସତ ଝଡ଼ଝଞ୍ଜା ସତ୍ତ୍ୱେ ତୁମ ଜୀବନ ଅନନ୍ତ ପାପର ଏକ ଅସରନ୍ତି ଗାଥା। ପାଦେ ପାଦେ ତୁମେ ଧର୍ମ ସମାଜର ନୀତି ନିୟମ ଶୃଙ୍ଖଳାକୁ ଆଘାତ କରିଛ। ବାଇବେଲର ନିର୍ଦ୍ଦେଶ, କୋରାନର ଆଦେଶ, ଗୀତାର ପରାମର୍ଶ ସବୁ ତୁମ ପାଖରେ ଅବହେଳିତ। ସମସ୍ତେ ତୁମକୁ ନିନ୍ଦିବେ ପକ୍ଷାଘାତ ବ୍ୟାଧିଗ୍ରସ୍ତ ବୋଲି। ତୁମ କଥା ଲେଖିଲେ ଲୋକେ ଅପବାଦ ଦେବେ, କହିବେ ଏ କକ୍ଷ୍ୟଚ୍ୟୁତ ଚରିତ୍ରହୀନ ଲମ୍ପଟ ଆମର ଏ ସମାଜକୁ କଳଙ୍କିତ କରିବ, ପରମ୍ପରା ହେବ ନଷ୍ଟ, ଭବିଷ୍ୟତର ଚିନ୍ତା ହେବ କଳୁଷିତ। ତଥାପି ଲେଖୁଛି, କାରଣ ଅତଳ ସ୍ପର୍ଶୀ କଳଙ୍କ ସତ୍ତ୍ୱେ ତୁମ ଚରିତ୍ରର ଏକ ବଳିଷ୍ଠ ମର୍ଯ୍ୟାଦା ଅଛି। ତୁମ ଜୀବନର ଘନ ଅନ୍ଧକାର ଗହୁର ମଧ୍ୟରେ ଏକ ପ୍ରଦୀପର କୋମଳ ଆଭା ମଧ୍ୟ ଲକ୍ଷ୍ୟ କରିଛି। ତୁମର କଳଙ୍କ ଯିଏ ଦେଖିବ ସେ ଏ ଆଲୋକକୁ ମଧ୍ୟ ଅବଜ୍ଞା କରିପାରିବ ନାହିଁ। ଲୋକେ ବୁଝନ୍ତୁ ଯେ ଅନ୍ୟକୁ ପତିତ ବୋଲି ଆଖ୍ୟା ଦେବା ସହଜ ନୁହେଁ, ବ୍ୟକ୍ତିର ପରିଧିର ସମୀକ୍ଷଣ କରିବା କେତେ ଜଟିଳ। ଚରିତ୍ରହୀନତା ଭିତରେ ଥାଇପାରେ ମହତ୍ତ୍ୱ, ପାପ ଭିତରେ
ମଧ୍ୟ ଥାଇପାରେ ଗୌରବ। ତୁମ ଜୀବନରେ କିଛି ବିଡ଼ମ୍ବନା ନାହିଁ, କିଛି ପ୍ରତାରଣା ନାହିଁ, କିଛି ହିପୋକ୍ରିସି ନାହିଁ। ତୁମେ ସତ୍ୟ ମୃତ୍ୟୁ ପରି, ତୁମେ ଚିରଞ୍ଜୀବୀ ଅନ୍ଧକାର ପରି। କିନ୍ତୁ ଲୋକେ କହିବେ, ହୋଇପାରେ ଏ ସତ୍ୟ, ହୋଇପାରେ ଏ ଚିରଞ୍ଜୀବୀ, କିନ୍ତୁ ଶ୍ମଶାନ ସତ୍ୟ ବୋଲି ତାର ସ୍ଥାନରେ ମନ୍ଦିର ନୁହେଁ। ଆମର ଏ ପବିତ୍ର ଶିବସୁନ୍ଦର ସମାଜର ପ୍ରାଙ୍ଗଣରେ ଏ ଦାନବ ଏ ପାପୀର ସ୍ଥାନ କାହିଁ? କୁଷ୍ଠରୋଗୀ ପରି ଗ୍ରାମର ପରିକ୍ରମାନ୍ତର ଏହାର ବାସସ୍ଥାନ। ଆଦମ ବା ପ୍ରଥମ ପୁରୁଷ ପାପୀ ବା ପୁଣ୍ୟାତ୍ମା ନଥିଲେ। ଜନ୍ମରେ ପ୍ରତ୍ୟେକ ବ୍ୟକ୍ତି ନିଷ୍ପାପ। ସମାଜର ତତ୍କାଳୀନ ନିର୍ଦ୍ଦେଶ ତାକୁ ସେ ଆଖ୍ୟା ଦିଏ। କେତେକ ବ୍ୟକ୍ତି ଅଛନ୍ତି ବିଭିନ୍ନ କାରଣରୁ ତତ୍କାଳୀନ ସମାଜ ତାଙ୍କ ଉପରେ ପୂର୍ଣ୍ଣ କର୍ତ୍ତୃତ୍ୱ ବିସ୍ତାର କରିପାରେ ନାହିଁ। ସେମାନେ ନିଜକୁ ଘୋଷଣା କରନ୍ତି ସ୍ୱାଧୀନ ସମାଜଠୁ ଧର୍ମଠୁ। ସେହିମାନଙ୍କ ଭିତରୁ ବାହାରନ୍ତି ବୁଦ୍ଧ, ଯୀଶୁ, ମହମ୍ମଦ, ଗାନ୍ଧୀ, ସକ୍ରେଟିସ୍। ସେମାନେ ସମାଜକୁ ନିଜର କର୍ତ୍ତୃତ୍ୱକୁ ଆଣିବାକୁ ଚେଷ୍ଟା କରନ୍ତି। ଅବଶେଷରେ ସେହିମାନେ ହୁଅନ୍ତି କୃତକାର୍ଯ୍ୟ। ସମାଜ ହୁଏ ବଶୀଭୂତ, ସେମାନଙ୍କର ମୂଲ୍ୟବୋଧକୁ ଗ୍ରହଣ କରି ନିଜର ପରିବର୍ତ୍ତନ କରେ। ସେମାନେ ହୁଅନ୍ତି ମହାତ୍ମା। କିନ୍ତୁ ଯଦି ସମାଜ ଆୟତ୍ତାଧୀନ ନ ହୁଏ, ଅଥଚ ତୁମେ ମୂଲ୍ୟବୋଧକୁ ଅସ୍ୱୀକାର କର, ତାରି ରଥଚକ ତଳେ ତୁମେ ହେବ ନିଷ୍ପେଷିତ, ଆଖ୍ୟା ପାଇବ ଭ୍ରଷ୍ଟ, ପାପୀ, ବିଚ୍ୟୁତ। ଲକ୍ଷ୍ମଣ ସୀତାଙ୍କ ପାଇଁ ନିଷିଦ୍ଧ ଗାର ଟାଣିଲା ପରି ସମାଜ ଗୋଟିଏ ରେଖା ଟାଣେ, କହେ ଏହାକୁ ଟପିଲେ ପାପ, ଏହାର ପଛଆଡ଼େ ରହିଲେ ପୁଣ୍ୟ। ପାପ ପୁଣ୍ୟର ବିଚାର କେବଳ ଏ ସୀମା ପ୍ରତି ସମ୍ମାନର କଥା। ଅଙ୍ଗୁର ଖାଅ, ସ୍ୱାସ୍ଥ୍ୟ ପକ୍ଷରେ ହିତକର, କିନ୍ତୁ ଏଇ ଅଙ୍ଗୁର ରସ ସିଦ୍ଧ କରି ଗିଲାସରେ ପିଅ, ତୁମେ ହେବ ମଦ୍ୟପ। ଏକ ନାରୀକୁ ଉପଭୋଗ କର, ସମାଜ ତୁମକୁ କହିବ ସ୍ୱାମୀ। ଅତ୍ୟଧିକ ନାରୀକୁ ଉପଭୋଗ କର, ସମାଜ କହିବ ଲମ୍ପଟ। ଭବିଷ୍ୟତରେ ଆର୍ଥିକ ସ୍ୱଚ୍ଛଳତା ପାଇଁ ଜଗନ୍ନାଥଙ୍କ ପାଖରେ ଧନ ବିତରଣ କର, ସମାଜ କହିବ ଧାର୍ମିକ। ରେସ୍ କୋର୍ସରେ ତୁରନ୍ତ ଆର୍ଥିକ ସ୍ୱଚ୍ଛଳତା ପାଇଁ ଲଟେରୀ କିଣ, ସମାଜ କହିବ ଗ୍ୟାମ୍ବଲର, ଜୁଆଡ଼ି। ଦିନେ ଗୁରୁ ରତ୍ନାକର ତାଙ୍କ ଶିଷ୍ୟ ଶ୍ୱେତାଙ୍କ ଓ ବିଶାଳ ଦେବଙ୍କୁ ପଚାରିଲେ, ବର୍ତ୍ତମାନ ଉଭୟଙ୍କୁ ତ ଲକ୍ଷ୍ୟ କରିଛ, କୁହ ତୁମ୍ଭମାନଙ୍କ ମତରେ କିଏ ପାପୀ, ବିଜିଗୁପ୍ତ ନା କୁମାରଗିରି? ଶ୍ୱେତାଙ୍କ କହିଲେ, ମହାପ୍ରଭୁ, ବିଜିଗୁପ୍ତ ଭଗବାନଙ୍କ ଅବତାର ପରି, ସଂସାରରେ ସେ ଶାନ୍ତ ଓ ମହତ୍ତ୍ୱର ଜୀବନ ପ୍ରତିମା। ତାଙ୍କର ହୃଦୟ ବିଶାଳ, ମନୁଷ୍ୟତା ଅସୀମ, ତ୍ୟାଗ ଅକଳନୀୟ। କିନ୍ତୁ କୁମାରଗିରି, ସେ ସ୍ୱାର୍ଥପର ପଶୁ, ନିଜର ଉଦ୍ଦେଶ୍ୟ ସିଦ୍ଧି ପାଇଁ ସମସ୍ତ ଜଗତକୁ କରିଛି ଭୃକ୍ଷେପ। ନିଜର ତଥାକଥିତ ସ୍ୱର୍ଗୀୟ ଉପଭୋଗ ପାଇଁ ପ୍ରକୃତିର ନିୟମକୁ ଅବଜ୍ଞା କରିଛି। ସମସ୍ତ ଜୀବନ ତାର ବିତିଯାଇଛି ମନୁଷ୍ୟର ଏ ପ୍ରାକୃତିକ ପ୍ରେରଣାକୁ ନିୟନ୍ତ୍ରଣ କରିବାରେ। ସମୟ ଓ ସୁଯୋଗର କି କଦର୍ଯ୍ୟ ଅପବ୍ୟବହାର! ସେଥିରେ ନା ଅଛି ଗୌରବ, ନା ଅଛି କିଛି ମହତ୍ତ୍ୱ, ସେ ହେଉଛି ପାପୀ, ଆମର ଏ ବିଜୁଗୁପ୍ତ ପାଖରେ ଅତି କ୍ଷୁଦ୍ର। ସେହି ପ୍ରଶ୍ନର ଉତ୍ତର ବିଶାଳ ଦେବ ଦେଲେ, କହିଲେ, ମହାପ୍ରଭୁ, ଯୋଗୀ କୁମାରଗିରି ଅଦମ୍ୟ ଓ ମହାନ। ସେ ନିଜର ଅହଂକୁ, ନିଜର କାମ ମୋହକୁ, ଯାହା ବ୍ୟକ୍ତିକୁ ସଙ୍କୁଚିତ କରେ, ବିଚ୍ୟୁତ କରେ, ତାକୁ ଦମନ କରିପାରିଛନ୍ତି। ତାଙ୍କର ଜ୍ଞାନ, ତାଙ୍କର ଐଶ୍ୱରିକ ଶକ୍ତି ପଟାନ୍ତର ନାହିଁ। ଆଉ ଏ ବିଜିଗୁପ୍ତ, ସେ ପାର୍ଥିବ ସମଚାରହୀନ ଦାସ, ଉତ୍ସୃଙ୍ଖଳ ଭୋଗବିଳାସର ପୁତ୍ତଳିକା। ତାର ହୃଦୟ, ତାର ମନୁଷ୍ୟତା, ତାର ତଥାକଥିତ ତ୍ୟାଗ ସବୁ ଏ ପାର୍ଥିବ ସୁଖ ପାଇଁ ନିୟୋଜିତ। ପାପର ଜୀବନ୍ତ ଉଦାହରଣ ଏଇ ମ୍ଲେଚ୍ଛ ବିଜିଗୁପ୍ତ। ପାଟଳୀପୁତ୍ରର ଗୁରୁଦେବ ରତ୍ନାକରଙ୍କ ଦୁଇ ଜଣ ବିଦ୍ୟାର୍ଥୀ ଥିଲେ, ଶ୍ୱେତାଙ୍କ ଓ ବିଶାଳ ଦେବ। ଆଶ୍ରମରେ ଉଭୟଙ୍କ ଶିକ୍ଷା ଶେଷ ହେଲା ପରେ ସେମାନେ ପଚାରିଲେ, ଗୁରୁଦେବ, ସବୁ ବିଷୟରେ ବିଦ୍ୟା ହାସଲ କଲୁ, କିନ୍ତୁ ଗୋଟିଏ ବିଷୟରେ ସବିଶେଷ ଜ୍ଞାନ ପାଇଲୁ ନାହିଁ, ସେ ହେଉଛି ପାପ କ'ଣ, ପୁଣ୍ୟ କ'ଣ, ସେଥିଭିତରେ ପାର୍ଥକ୍ୟ କେଉଁଠି? ଗୁରୁଦେବ କହିଲେ, ଏହା ଏକ ଜଟିଳ ପ୍ରଶ୍ନ। ମୁଁ ଅନେକ ଥର ଚେଷ୍ଟା କରିଛି ଏହାକୁ ବ୍ୟାଖ୍ୟା କରିବା ପାଇଁ, କିନ୍ତୁ କେବେ ହେଲେ ଏହାକୁ ସମ୍ୟକ ଭାବରେ ମଧ୍ୟ ପ୍ରକାଶ କରିପାରି ନାହିଁ। ଏଥିପାଇଁ ନିଜର ଅଭିଜ୍ଞତା ଆବଶ୍ୟକ। ମୁଁ ତୁମ ଦୁଇଜଣକୁ ମୋର ଦୁଇଜଣ ପୁରାତନ ବିଦ୍ୟାର୍ଥୀଙ୍କ ପାଖକୁ ପଠାଉଛି। ଦୁଇଜଣଙ୍କ ଚରିତ୍ର ବିପରୀତ, ସେମାନଙ୍କୁ ଲକ୍ଷ୍ୟ କର, ନିଜର ଅଭିଜ୍ଞତା ସଂଗ୍ରହ କର, ତାପରେ ମୋତେ ଜଣାଅ ପାପୀ କିଏ, ପୁଣ୍ୟାତ୍ମା କିଏ।
ଶ୍ୱେତାଙ୍କ ଗଲେ ପାଟଳୀପୁତ୍ରର ଜଣେ ତରୁଣ ରାଜା ବିଜିଗୁପ୍ତଙ୍କ ପ୍ରାସାଦକୁ, ବିଶାଳଦେବ ଗଲେ ଜଣେ ପ୍ରତିଷ୍ଠିତ ଯୋଗୀ କୁମାରଗିରିଙ୍କ ଆଶ୍ରମକୁ। ବିଜିଗୁପ୍ତ ଉପଭୋଗ କରୁଥିଲେ ପାଟଳୀପୁତ୍ରର ସ୍ୱନାମଧନ୍ୟ ନର୍ତ୍ତକୀ, ଚିତ୍ରଲେଖାର ସଙ୍ଗୀତ, ନୃତ୍ୟର ସାନ୍ନିଧ୍ୟ। ଚିତ୍ରଲେଖାଙ୍କ ବୀଣାର ତାନ, ଘୁଙ୍ଗୁରର ଧ୍ୱନି ଭରି ଉଠୁଥିଲା ବିଜିଗୁପ୍ତଙ୍କ ସମସ୍ତ ପ୍ରାସାଦ, ବିଜିଗୁପ୍ତଙ୍କର ସମସ୍ତ ହୃଦୟ। ଚିତ୍ରଲେଖାଙ୍କର ଥିଲା ଅସୀମ ବୁଦ୍ଧି, ଅଶେଷ ନୈପୁଣ୍ୟ ଓ ଅତୁଳନୀୟ ସୌନ୍ଦର୍ଯ୍ୟ। ପାଟଳୀପୁତ୍ରର ଧନ ଜନ ତାଙ୍କରି ପାଦ ତଳେ ଲୋଟି ଯାଉଥିଲା, ତାଙ୍କ ସାମାନ୍ୟ ଇଙ୍ଗିତରେ, ତାଙ୍କରି କ୍ଷଣିକ ଇଶାରାରେ। ତାଙ୍କର କଳାର ବିସ୍ତୃତି ଥିଲା ଦେଶ ଦେଶାନ୍ତରରେ। ସେ ମଧ୍ୟ ଆକୃଷ୍ଟ ହେଲେ ବିଜିଗୁପ୍ତଙ୍କ ଶିକ୍ଷା, ସଂସ୍କୃତି ଓ ସୌନ୍ଦର୍ଯ୍ୟରେ। ବିଜିଗୁପ୍ତ ଚିତ୍ରଲେଖାଙ୍କ ମିଳନ ହେଲା ସାତ୍ତ୍ୱିକ ସ୍ତରରେ, ମାନସିକ ଭିତ୍ତିରେ, ଶାରୀରିକ ରୂପରେ। ଏ ମିଳନ କ୍ରମେ କ୍ରମେ ସମ୍ୟକ, ସମ୍ପୂର୍ଣ୍ଣ ଓ ଗଭୀର ହୋଇ ଉଠିଲା। ଅବିଚ୍ଛେଦ୍ୟ ହେଲେ ଏ ଦୁଇ ଆତ୍ମା, ଦୁଇ ମନ, ଦୁଇ ଶରୀର। ବିଜିଗୁପ୍ତଙ୍କ ବିବାହ ପାଇଁ ନାନାଦି ପ୍ରସ୍ତାବ ଅନ୍ୟାନ୍ୟ ରାଜକୀୟ ପରିବାର ତରଫରୁ ଆସିଲା। ବିଜିଗୁପ୍ତ ଗ୍ରହଣ କଲେ ନାହିଁ, କିନ୍ତୁ ପାଟଳୀପୁତ୍ରର ତତ୍କାଳୀନ ମହାରାଜାଙ୍କ କନ୍ୟା ଯଶୋଧାରାଙ୍କ ପାଇଁ ବିବାହ ପ୍ରସ୍ତାବକୁ ସେ ସହଜରେ ପ୍ରତ୍ୟାଖ୍ୟାନ କରିପାରିଲେ ନାହିଁ, କାରଣ ପ୍ରସ୍ତାବ କରିଥିଲେ ସ୍ୱୟଂ ମହାରାଜ। ଦିନେ ସନ୍ଧ୍ୟାରେ ବିଜିଗୁପ୍ତଙ୍କ ପ୍ରାସାଦକୁ ଆସନ୍ତି ପାଟଳୀପୁତ୍ରର ଯୋଗୀ ଶ୍ରେଷ୍ଠ କୁମାରଗିରି। ତାଙ୍କ ଚକ୍ଷୁର ଜ୍ୟୋତି, ଶରୀରର ଆଭା ସଭାସ୍ଥଳୀକୁ ଆଲୋକିତ କରୁଥାଏ। ଯୌବନ ବ୍ରହ୍ମଚର୍ଯ୍ୟରେ ଉଦ୍ଦୀପିତ ସମସ୍ତ ସଭାସାଦ ପ୍ରଣିପାତ ଜଣାଇଲେ ଯୋଗୀଙ୍କ ପାଦ ତଳେ। ସ୍ୱୟଂ ମହାରାଜ ମଧ୍ୟ ଚିତ୍ରଲେଖା ନୃତ୍ୟ ପାଇଁ ସଜ୍ଜିତା, କେଶର ଚତୁଷ୍ପଟି ପୁଷ୍ପମାଳା, ବକ୍ଷ ପର୍ଯ୍ୟନ୍ତ ଲୋଟି ଆସିଛି, କବରୀ ଉନ୍ମୁକ୍ତ, ଚକ୍ଷୁରେ କଜ୍ଜଳ, ଓଷ୍ଠରେ ରକ୍ତଭା ଜଗତର ସମସ୍ତ ପୌରୁଷକୁ ଫୁତ୍କାର ଜଣାଉଛି, ପାଦ ନୂପୁରର ମୃଦୁ ଧ୍ୱନି ଜଣାଉଛି ନିମନ୍ତ୍ରଣ। ସଭାସଦଙ୍କ ଅଭିବାଦନ ପରେ ଆଗେଇ ଆସିଲେ ଚିତ୍ରଲେଖା, ନମସ୍କାରର ଇଙ୍ଗିତ କରି କହିଲେ, ଯୋଗୀ ଶ୍ରେଷ୍ଠ କୁମାରଗିରିଙ୍କୁ ନର୍ତ୍ତକୀ ଚିତ୍ରଲେଖାର ପ୍ରଣାମ। କୁମାରଗିରି ଉତ୍ତର ଦେଲେ, ଏ ଅନ୍ଧକାରକୁ ଆଲୋକର ଆଶୀର୍ବାଦ, ଅନ୍ଧକାର ପ୍ରକଟିତ ହେଉ ଆଲୋକର ସଂସ୍ପର୍ଶରେ, କିନ୍ତୁ ଆଲୋକ ନିଶ୍ଚିନ୍ନ ନ ହେଉ ଅନ୍ଧକାର ଛାୟାରେ, ଚିତ୍ରଲେଖା ଜଣାଇଲେ। କୁମାରଗିରି କହିଲେ, ଗଭୀର ଆତ୍ମବିଶ୍ୱାସ ଭ୍ରମାତ୍ମକ ହେଲେ ମଧ୍ୟ ସର୍ବଦା ସମାନ ଯୋଗ୍ୟ, କିନ୍ତୁ ଏ ଆତ୍ମବିଶ୍ୱାସର ଉପଯୁକ୍ତ ବିନ୍ୟାସ ହେଲେ ମନୁଷ୍ୟ ଅତିମାନବ ହେବା ସମ୍ଭବ। ଭଗବାନଙ୍କ ଆଶ୍ରୟ ଗ୍ରହଣ କର ନର୍ତ୍ତକୀ, ଶୁଦ୍ଧ ହେବ, ହେବ ନିଷ୍ପାପ। ଉତ୍ତର ଦେଲେ ଚିତ୍ରଲେଖା, ଯାହାର କଳଙ୍କ ତାହାର ମର୍ଯ୍ୟାଦା ବିଧେୟ, କିନ୍ତୁ ଯେ ପବିତ୍ର ଓ ଅପବିତ୍ର ସୀମାନ୍ତରରେ ଉର୍ଦ୍ଧ୍ୱରେ, ଯାହା ପାଖରେ ପାପ ପୁଣ୍ୟର ବିଚାର ଅତି ଗୌଣ, ତା ପକ୍ଷରେ ଭଗବାନଙ୍କ ସ୍ଥିତି ନିଷ୍ପ୍ରୟୋଜନ। ଭଗବାନ ତ ମନୁଷ୍ୟର ସୃଷ୍ଟି, ସ୍ୱାର୍ଥ ସାଧନର ଉଦ୍ଦିଷ୍ଟ। ସଭାସଦ ଉପଭୋଗ କରୁଥିଲେ ଚିତ୍ରଲେଖା ଓ କୁମାରଗିରିଙ୍କ ଏ ବାକ୍ୟ ବିନିମୟ। ଅସ୍ୱସ୍ତି ଅନୁଭବ କଲେ କୁମାରଗିରି, ଉତ୍ତେଜିତ ହେଲା ତାଙ୍କର ଚକ୍ଷୁ, କ୍ଷିପ୍ରତର ହେଲା ଧମନୀ, ଉଷ୍ମ ହେଲା ସ୍ନାୟୁ। ଗଭୀର ସ୍ୱରରେ କହିଲେ, ଯଦି ସଭାସଦ ଚାହାନ୍ତି ବର୍ତ୍ତମାନ ଭଗବାନଙ୍କ ଅସ୍ତିତ୍ୱ ସଂକ୍ରାନ୍ତରେ ପ୍ରମାଣ ପାଇଁ ସେ ପ୍ରସ୍ତୁତ ଅଛନ୍ତି। ସଭାରେ ଚାଞ୍ଚଲ୍ୟ ଖେଳିଗଲା, ସମସ୍ତେ ନୀରବ ନିସ୍ତବ୍ଧ ହୋଇ ଚାହିଁ ରହିଲେ କୁମାରଗିରିଙ୍କୁ, ପ୍ରମାଦ ଗଣିଲେ ଚିତ୍ରଲେଖାର ଏ ଅହମିକାପୂର୍ଣ୍ଣ ବାଚଳତା ପାଇଁ। ନିର୍ଦ୍ଦେଶ ଦେଲେ କୁମାରଗିରି, କକ୍ଷ ଅନ୍ଧକାର କର, ସମସ୍ତେ ଶାନ୍ତ ହୋଇ ବସନ୍ତୁ, ରାଜା ମହାରାଜା ସମସ୍ତେ ତ୍ୟାଗ କରନ୍ତୁ ସିଂହାସନ, ଆସୀନ ହୁଅନ୍ତୁ ଭୂମି ଉପରେ। ଚକ୍ଷୁ ବନ୍ଦ କଲେ କୁମାରଗିରି, କକ୍ଷ ଅନ୍ଧକାର କରାଗଲା, ଧ୍ୟାନରତ ହେଲେ ଯୋଗୀ ଶ୍ରେଷ୍ଠ। କିଛି ସମୟରେ ନୀରବରେ ବିତିଗଲା, କ୍ରମେ ଶୁଣାଗଲା ଚାରିଆଡ଼େ ତୋଫାନର ଶବ୍ଦ, ସେ ଗୁରୁ ଗମ୍ଭୀର ତୋଫାନ କକ୍ଷ ଭିତରେ ପ୍ରବେଶ କଲା ପରି ମନେ ହେଲା। ତାପରେ ହଠାତ୍ ଦେଖାଗଲା ଗୋଟେ ବିଶାଳ ଅଗ୍ନିଶିଖା ବିଜିଗୁପ୍ତଙ୍କ ସିଂହାସନ ଉପରେ ଧୂ ଧୂ ହୋଇ ଜଳି ଉଠୁଛି। କିଛି ସମୟ ପାଇଁ ଏ ଆଗ୍ନେୟ ପତାକା ସଭାସଦଙ୍କ ପାଖରେ ପ୍ରତିପାଦନ କଲା କୁମାରଗିରିଙ୍କ ସାଧନାର ପ୍ରକାଷ୍ଠା ଓ ଭଗବାନଙ୍କର ଅସ୍ତିତ୍ୱ। ତାପରେ ଏହି ଶିଖାର ଅବସାନ ହେଲା, କକ୍ଷକୁ ପୁଣି ଆଲୋକିତ କରାଗଲା। ସଭାସଦ ପ୍ରଣିପାତ ଜଣାଇଲେ କୁମାରଗିରିଙ୍କ ପାଦ ତଳେ, କୃତାର୍ଥ ହେଲେ ଭଗବାନଙ୍କ ଦର୍ଶନରେ। ପ୍ରଶ୍ନ କଲେ କୁମାରଗିରି ସଭାସଦଗଣକୁ, ପ୍ରମାଣ ପାଇଲେ ବର୍ତ୍ତମାନ ଭଗବାନଙ୍କ ଅସ୍ତିତ୍ୱର?
ସମସ୍ୱରରେ ସ୍ୱୀକାର କଲେ ଉପସ୍ଥିତ ଜନତା। କିନ୍ତୁ କେବଳ ଚିତ୍ରଲେଖା ଓ ମହାମନ୍ତ୍ରୀ ଚାଣକ୍ୟ ଅସ୍ୱୀକାର କଲେ, କହିଲେ ଏପରି କୌଣସି ଦୃଶ୍ୟ ସେମାନେ ଦେଖିନାହାନ୍ତି। କୁମାରଗିରି ଅବଶେଷରେ ସ୍ୱୀକାର କଲେ ଯେ ଏଇ ଦୁଇ ଜଣଙ୍କ ମାନସିକ ଶକ୍ତି ପ୍ରଖର, ଆତ୍ମବିଶ୍ୱାସ ଦୃଢ଼, ଯାହାଫଳରେ କି ତାଙ୍କର ଏ ମାନସିକ ଶକ୍ତିର ପ୍ରକ୍ରିୟାକୁ ସେମାନେ ଅବଜ୍ଞା କଲେ। ନିରୁତ୍ସାହିତ ହେଲେ ସଭାସଦ୍ଗଣ, କିନ୍ତୁ ଆଗ୍ରହୀ ହେଲେ ଚିତ୍ରଲେଖା। କୁମାରଗିରିଙ୍କ ଦାମ୍ଭିକତା ସୌରଭ ରୂପଜ୍ଞାନରେ ଅଭିଭୂତ ହେଲେ। ଭାବିଲେ ସେ ମଧ୍ୟ ଯୋଗ ସାଧନା କରିବେ କୁମାରଗିରିଙ୍କ ପାଖରେ, ଆୟତ୍ତ କରିବେ ଏ ରୂପବାନ ଗୁଣବାନ ତରୁଣ ଯୋଗୀ କୁମାରଗିରିଙ୍କୁ, ଆୟତ୍ତ କରିବେ ଏ ଯୋଗ ସାଧନାକୁ, ପ୍ରମାଣ କରିବେ ଯେ ସେ ମଧ୍ୟ ତାଙ୍କର ଏକାଗ୍ରତା ବଳରେ କୁମାରଗିରିଙ୍କ ପରି ତଥାକଥିତ ଭଗବାନ ଲାଭ କରିପାରନ୍ତି। ତାହା ଛଡ଼ା ମୁକ୍ତ କରିବେ ବିଜିଗୁପ୍ତଙ୍କୁ ତାଙ୍କର ସାଂସାରିକ ଦାୟିତ୍ୱ ସମ୍ପନ୍ନ କରିବା ପାଇଁ, ବିବାହ କରିବା ପାଇଁ ଯଶୋଧରାଙ୍କୁ। ସମାଜରେ ରାଜ୍ୟରେ ସମାନସ୍ପଦ ହେବେ ବିଜିଗୁପ୍ତ। ବିଜିଗୁପ୍ତଙ୍କ ପ୍ରାସାଦ ପରିତ୍ୟାଗ କରି ଚିତ୍ରଲେଖା ପହଞ୍ଚିଲେ କୁମାରଗିରିଙ୍କ ଆଶ୍ରମରେ ଯୋଗ ସାଧନା ପାଇଁ। ଇତିମଧ୍ୟରେ ଜ୍ଞାନ ରୂପ ଯୋଗୁଁ ଶ୍ୱେତାଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି ଯଶୋଧରା, ତାଙ୍କ ନିକଟରେ ନିଜର ପ୍ରେମ ନିବେଦନ ଜଣାନ୍ତି। ଶ୍ୱେତାଙ୍କ ମଧ୍ୟ ଏ ପ୍ରେମ ନିବେଦନକୁ ଗ୍ରହଣ କରନ୍ତି, କିନ୍ତୁ ମହାରାଜା ହେଲେ ଅନ୍ତରାୟ, କହିଲେ ରୂପ ଅଛି ଗୁଣ ଅଛି ସତ, କିନ୍ତୁ ଶ୍ୱେତାଙ୍କର ଆର୍ଥିକ ସଙ୍ଗତି ନାହିଁ, ସାମାଜିକ ପ୍ରତିଷ୍ଠା ନାହିଁ, ଯଶୋଧରା ସହିତ ଶ୍ୱେତାଙ୍କର ବିବାହ ଅସମ୍ଭବ। ମଦ୍ୟପ ଲମ୍ପଟ ବିଜିଗୁପ୍ତ ମନ ଅସ୍ଥିର ହେଲା। ଚିତ୍ରଲେଖାଙ୍କ ବିବାହର ଅନ୍ଧକାର ଲାଗିଲା ଏ ରାଜ୍ୟ ଭୋଗ, ତୀର କଲେ ଏ ରାଜ୍ୟ ଛାଡ଼ି ଚାଲିଯିବେ, ସମସ୍ତେ ରାଜ୍ୟ ଦେଇଯିବେ ଶ୍ୱେତାଙ୍କୁ, ଶ୍ୱେତାଙ୍କ ଦେଶକୁ ଶାସନ କରିପାରିବେ, ପ୍ରତିଷ୍ଠା ପାଇପାରିବେ, ବିବାହ କରିପାରିବେ ଯଶୋଧରାଙ୍କୁ, ଯଶୋଧରାଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ଦିନେ ସଭାସଦମାନଙ୍କୁ ନିମନ୍ତ୍ରଣ କରି ନିଜର ସିଦ୍ଧାନ୍ତ ଜଣାଇ ଶ୍ୱେତାଙ୍କୁ ସମର୍ପି ଦେଲେ ରାଜ୍ୟ ଶାସନ ଓ ଯଶୋଧରା। ଏଣେ ଚିତ୍ରଲେଖାଙ୍କ ରୂପ ଯୌବନ ସ୍କଳିତ କଲା ଯୋଗୀ କୁମାରଗିରିଙ୍କୁ, ଏକାଗ୍ରତା ନଷ୍ଟ କଲା, ଯୋଗ ହେଲା ଭ୍ରଷ୍ଟ। ଦିନେ ନିଜର ଅଭିପ୍ରାୟ ଜଣାଇଲେ ଚିତ୍ରଲେଖାଙ୍କ ପାଖରେ, ଶାରୀରିକ ଉପଭୋଗର ମୋହ ଉନ୍ମୋଚନ କଲେ। ଅନିଚ୍ଛା ସତ୍ତ୍ୱେ ଚିତ୍ରଲେଖା ସେ ରାତ୍ରିରେ ନିଜକୁ ବିଛାଇ ଦେଲେ କୁମାରଗିରିଙ୍କ ଦୁର୍ଦ୍ଧର୍ଷ କ୍ଷୁଦାର ପାଦ ତଳେ। ଯୋଗୀ ଚିତ୍ରଲେଖାର ଶରୀରକୁ ସେଦିନ ଉପଭୋଗ କଲେ, କିନ୍ତୁ ହରାଇ ବସିଲେ ଚିତ୍ରଲେଖାର ସମ୍ମାନ ଚିରଦିନ ପାଇଁ। ଚିତ୍ରଲେଖା ଘୃଣା କଲେ ନିଜକୁ, ଜଣେ ସାଧକଙ୍କୁ ତାଙ୍କ ସାଧନାରୁ ଭ୍ରଷ୍ଟ କରାଇଲେ ବୋଲି ଘୃଣା କଲେ ଯୋଗୀଙ୍କୁ, ତାଙ୍କର ଆତ୍ମନିୟନ୍ତ୍ରଣର ଅଭାବ ଓ ଗୁପ୍ତ କାମନାର ପ୍ରକାଶ ପାଇଁ। ସେହି ରାତ୍ରିରେ ଚିତ୍ରଲେଖା ତ୍ୟାଗ କଲେ କୁମାରଗିରିଙ୍କ ଆଶ୍ରମ। ଚିତ୍ରଲେଖା ପହଞ୍ଚିଲେ ବିଜିଗୁପ୍ତଙ୍କ ନିକଟରେ, ପ୍ରଣାମ ଜଣାଇଲେ, କହିଲେ ବିଜିଗୁପ୍ତ ମୁଁ ଫେରି ଆସିଛି ତୁମରି ପାଦ ତଳକୁ। ଚିତ୍ରଲେଖା ତୁମେ ଆସିଲ ସତ, କିନ୍ତୁ ଅନେକ ଡେରିରେ, ବର୍ତ୍ତମାନ ମୁଁ ରାଜ୍ୟହୀନ ଅର୍ଥହୀନ ଗୌରହୀନ, ତୁମର ଉପଚାର ପାଇଁ ମୋ ପାଖରେ କିଛି ସମ୍ପଦ ନାହିଁ, ବିଜିଗୁପ୍ତ ଜଣାଇଲେ। ବିଜିଗୁପ୍ତ ମୋର ଅର୍ଥର ଅଭାବ ନାହିଁ, କେବଳ ଗୋଟିଏ ମାତ୍ର ଶୂନ୍ୟତା ଅଛି ଯାହାକି ତୁମେ କେବଳ ପରିପୂର୍ଣ୍ଣ କରିବ। ମୁଁ ଚାହେଁ ଏହି ମନୁଷ୍ୟଟିକୁ, ହେଉ ପଛେ ରଙ୍ଗହୀନ ସମ୍ପଦହୀନ ଗୌରବହୀନ, କିନ୍ତୁ ହୋଇଥିବ ବିଜିଗୁପ୍ତ। ଚିତ୍ରଲେଖା ବିଲୟ କଲେ ନିଜର ସମ୍ପଦକୁ, ସଂସାର ସହିତ ସମସ୍ତ ଅର୍ଥନୈତିକ ସମ୍ପର୍କ ବିଚ୍ଛିନ୍ନ କଲେ। ମୁକ୍ତ ହେଲେ ବିଜିଗୁପ୍ତ, ମୁକ୍ତ ହେଲେ ଚିତ୍ରଲେଖା। ଦୁଇଟି ମନୁଷ୍ୟ ସେଦିନ ପ୍ରଭାତର ସୂର୍ଯ୍ୟଙ୍କ ଦିଗକୁ ଆଗେଇ ଚାଲିଲେ। ଗୁରୁଦେବ ପ୍ରଶ୍ନ କଲେ ଏହି ବିଜିଗୁପ୍ତ କୁମାରଗିରିଙ୍କ ସଂକ୍ରାନ୍ତରେ, ପାପ କ'ଣ ପୁଣ୍ୟ କ'ଣ? ଉପସଂହାର କରି ଗୁରୁଦେବ କହିଲେ, ପାପ ପୁଣ୍ୟ ମାନସିକ ପ୍ରକ୍ରିୟାର ପରିଣାମ, ବ୍ୟକ୍ତିର ଦୃଷ୍ଟିଭଙ୍ଗୀର ଉପସଂହାର। ସାଧାରଣ ବିଚାରରେ ବିଜିଗୁପ୍ତ ପାପୀ, କିନ୍ତୁ ତାଙ୍କର ଉନ୍ନତ ମାନବିକତା ପରାଜିତ କରିଛି ଯୋଗୀ କୁମାରଗିରିଙ୍କ ସାଧନାକୁ। ବ୍ୟକ୍ତିର ବିଚାର ପାଇଁ ତତ୍କାଳୀନ ମୂଲ୍ୟବୋଧର ଧାର୍ଯ୍ୟ ସୀମା ଯଥେଷ୍ଟ ନୁହେଁ, ଯୁଗେ ଯୁଗେ ବ୍ୟକ୍ତିର ବିଚାର ହୋଇଛି ତାର ମନୁଷ୍ୟତା ଜରିଆରେ। ଆଉ କାଉଲ ମଦ୍ୟପ ଲମ୍ପଟ ଭ୍ରଷ୍ଟ ଚରିତ୍ରହୀନ ସତ, କିନ୍ତୁ ତାଙ୍କର ମହାନ ମନୁଷ୍ୟତା ପାଖରେ ଏସବୁ କଳଙ୍କର ନିଷ୍ପ୍ରଭ ଗୌଣ ହୋଇଉଠୁଛି। ପ୍ରିୟ କାଉଲ, ଆଜି ତୁମେ ନିରୁଦ୍ଦିଷ୍ଟ, ତୁମକୁ ଅନେକ ଖୋଜା ହେଲାଣି,
ଦିଲ୍ଲୀ, ବମ୍ବେ, ମାଡ୍ରାସ୍ ସବୁଠାରେ ଖୋଜା ହେଲା। ଯେତେ ସବୁ ଠିକଣା ମନେ ପଡ଼ିଲା, ହଂକଂ, ଲଣ୍ଡନ, ଭିଏନା, ତୁମ ବନ୍ଧୁ ବାନ୍ଧବୀମାନଙ୍କ ପାଖକୁ ଚିଠି ଯାଇ ଫେରି ଆସିଲାଣି, କିନ୍ତୁ ତୁମର ପତ୍ତା ମିଳିଲା ନାହିଁ। ଖବରକାଗଜରେ ତୁମର ଫଟୋ ଛପା ହେଲାଣି, ତୁମର ବ୍ୟବସାୟୀ ବନ୍ଧୁମାନେ ବି କିଛି ଖବର ଦେଇପାରୁନାହାନ୍ତି। ତୁମେ କେଉଁଠି ଅଛ ଜାଣିବା ଆଉ ସମ୍ଭବ ନୁହେଁ। କହିବା ପାଇଁ କଷ୍ଟ ହେଉଛି, ତୁମେ ବଞ୍ଚିଛ କି ନାହିଁ ତା ବି ନିର୍ଦ୍ଧାର୍ଯ୍ୟ ନୁହେଁ। ମୋ ପାଖରେ ତୁମର ଗୋଟିଏ ଅମାନତ ଅଛି, ମନୀଷାର ଶେଷ ଚିଠି ତୁମ ପାଇଁ। ତାକୁ ନେଇ କ'ଣ କରିବି କିଛି ସ୍ଥିର କରିପାରୁନାହିଁ। ସେ ତ ଚିଠି ନୁହେଁ, ସେ ପିଛୁଳାଏ ରକ୍ତ, ନାରୀତ୍ୱର ଯାହା ଗୌରବମୟ, ଯାହା ସୌରଭପୂର୍ଣ୍ଣ, ଯାହା କିଛି ଗର୍ବର ସମ୍ଭାର, ତାର ଅର୍ଘ୍ୟରେ ତୁମରି ଜୀବନ ବେଦ ତଳେ ତ୍ୟାଗର ଗୌରୀଶଙ୍କର ସୃଷ୍ଟି କରିଛି ତୁମରି ମନୀଷା। କେଉଁ ଅଶୁଭ ମୁହୂର୍ତ୍ତରେ ତୁମେ ତାକୁ ନିଜର କରିଥିଲ, ତାର ପରିଚୟ ଇତିହାସ ପୃଷ୍ଠାରେ ରହିବ ନାହିଁ। ତା ପାଇଁ କେହି ତାଜମହଲ ତୋଳିବେ ନାହିଁ, ଦରକାର ନାହିଁ, ସେ ସ୍ୱୟଂ ମମତାଜ ମହଲ। ପଥରରେ ସେ ତିଆରି ନୁହେଁ ଯେ କାଳ ତାକୁ କ୍ଷୟ କରିପାରିବ। ଲୋତକ ଦୀର୍ଘ ଶ୍ୱାସ ପ୍ରାଣ ଦେଇ ସେ ସୃଷ୍ଟି, ସେଥିପାଇଁ ସେ ତ୍ରିକାଳ ବିଜୟୀ, ସନାତନ, ମୃତ୍ୟୁଞ୍ଜୟୀ, ଶାଶ୍ୱତ। କାଉଲ, ଯଦି କେବେ ସମୟ ପାଅ, ଯିବ ମନୀଷାର କୋଠରୀକୁ। ସେ ସ୍ଥାନ ଯେକୌଣସି ମନ୍ଦିର ମସଜିଦ ଠାରୁ ଆହୁରି ପବିତ୍ର, ଆହୁରି ମହିୟାନ। ହୁଏତ ସନ୍ଧାନ ପାଇବ ଗୋଟିଏ କ୍ଷୁବ୍ଧ ଅଶାନ୍ତ ଆତ୍ମା ଘୁରି ବୁଲୁଛି ତୁମର ଟିକେ ଦର୍ଶନ ପାଇଁ, ଟିକେ ପରସ ଲାଗି। ତୁମେ ଅବହେଳା କରିବ ନାହିଁ କାଉଲ, ଏହା ହିଁ ତୁମ ପ୍ରତି ମୋର ଏକାନ୍ତ ଦାୟିତ୍ୱ।